ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନି ଆନ୍ୟା ବସିକି କାର୍ଡ଼ ତିଆରି କରୁଛନ୍ତି, ଠିକ୍ ସେତିକି ବେଳେ ଆସିକି ମେଘା ପହଞ୍ଚିଛନ୍ତି। ଏହାପରେ ମେଘା କହିଛନ୍ତି, "ଆରେ ପିଲାମାନେ, ତମେ ଉଠିଗଲଣି? ମୁଁ ତ ଭାବିଥିଲି ତମକୁ ଉଠେଇବାକୁ ପଡ଼ିବ।" ତ ଏହାପରେ ସେମାନେ କହିଛନ୍ତି, "ଜେଜେମା, ଆଜି ଆମ ମାମାଙ୍କ ବାର୍ଥଡେ ନା, ସେଥିପାଇଁ ଆମେ କାର୍ଡ଼ ତିଆରି କରୁଛୁ। ଦେଖିଲ କେମିତି ହେଇଛି? ଭଲ ଲାଗିବ ନା?" ମେଘା କହିଛନ୍ତି, "ହଁ, ବହୁତ ସୁନ୍ଦର ହେଇଛି।" ତାପରେ ଅନି ଆନ୍ୟା କହିଛନ୍ତି, "ଏଇଟା ଆମ ମାମାଙ୍କ ପାଇଁ। ଆମ ମାମା ସ୍ପେସିଆଲ ନା, ସେଥିପାଇଁ ଆମେ ସ୍ପେସିଆଲ କାର୍ଡ଼ ତିଆରି କରୁଛୁ। ଆଉ ଜେଜେମା, କ'ଣ ଜାଣିଛ? ଆମେ ମାମାଙ୍କୁ ବହୁତ କିଛି ସରପ୍ରାଇଜ୍ ଦେବୁ। ଲିଭିଂ ରୁମ୍ ଆମେ ସଜେଇବୁ। ଆଉ କ'ଣ ଜେଜେମା ଜାଣିଛ? ଆମେ ନା ତାଙ୍କ ପାଇଁ ବହୁତ ସାରା ବେଲୁନ୍ ଲଗେଇବୁ, କେକ୍ ବି ଅର୍ଡ଼ର କରିବୁ।" ମେଘା କହିଛନ୍ତି, "ହେଲେ ପିଲାମାନେ, ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ଆରେଞ୍ଜମେଣ୍ଟ କେମିତି ହେବ?" ତ ଆସିକି ପହଞ୍ଚି ଯାଇଛନ୍ତି ରାଘବ। କହିଛନ୍ତି, "ପିଲାମାନେ, ମୁଁ ଅଛି ନା, ତାଙ୍କ ଜେଜେ ଅଛି, ସିଏ ମିଶିକି କରିଦେବ। କେକ୍ ମୁଁ ସେମିତିରେ ଅର୍ଡ଼ର କରିସାରିଛି।" ତ ଆନି ଆନିଆ କହିଛନ୍ତି, "ଆ ବେଷ୍ଟ ଜେଜେ ତମେ ଆମର।" ତାପରେ ମେଘା କହିଛନ୍ତି, "ତମେ ଫୋନ୍ କରିକି ପଚାରିଲଣି ତ, ସେମାନେ କେଉଁଠି ପହଞ୍ଚିଲେଣି?" ଏହାପରେ ରାଘବ କହିଛନ୍ତି, "ଆରେ, ମୁଁ କ'ଣ ସେ କାମ ବାକି ରଖିଛି? ଅଂଶକୁ ଫୋନ୍ ଲଗେଇଥିଲି, ହେଲେ ତା ଫୋନ୍ ଲାଗୁନି। ମୋତେ ଲାଗୁଛି ବୋଧେ ନେଟୱାର୍କ ଇସ୍ୟୁ ଥିବ, ସେମାନେ ରାସ୍ତାରେ ଥିବେ।" ଏହାପରେ କହିଛନ୍ତି, "ମୁଁ ବହୁତ ବଡ଼ କେକ୍ ଅର୍ଡ଼ର କରିଛି ଆଦ୍ୟା ପାଇଁ। ସେ ଦେଖିଲେ ବହୁତ ଖୁସି ହେବ।" ଏହାପରେ ମେଘା କହିଛନ୍ତି, "ତମେ ବହୁତ ଏକ୍ସାଇଟେଡ଼୍ ଅଛ ଆଦ୍ୟାର ବାର୍ଥଡେ ମନେଇବା ପାଇଁ।" ଏହାପରେ ରାଘବ କହିଛନ୍ତି, "ମେଘା, ତମେ ବି ତ ସକାଳୁ କିଚେନରେ ଅଛ, ଆଦ୍ୟା ପସନ୍ଦର ସବୁ ଖାଇବା ତିଆରି କରୁଛ ନା କ'ଣ? ତମେ କ'ଣ କମ୍ ଏକ୍ସାଇଟେଡ଼୍ ଅଛ?" ଏହାପରେ ମେଘା କହିଛନ୍ତି, "ଆଉ କ'ଣ କରିବି ଯେ? ସେ ମୋ ବୋହୂ ନୁହେଁ, ମୋ ଝିଅ ହେଇକି ମୋର ଏତେ ସେବା କରିପାରୁଛି, ମୁଁ ତା ଲାଗି କ'ଣ ଏତିକି କରିପାରିବିନି? ଗୋଟେ ଝିଅ ପାଇଁ ମୁଁ ତ ତା'ର ବାର୍ଥଡେ ପ୍ରିପାରେସନ୍ କରିପାରିବି ନା? ଚାଲ, ଆମେମାନେ ମିଶିକି କରିବା," କହିକି ସମସ୍ତେ ସେଠାରୁ ଯାଇଛନ୍ତି। ଏପଟେ ଅଂଶ ହେଇକି ଆସିକି ଚିଲେଇଛନ୍ତି, "ଆଦ୍ୟା, କେଉଁଠି ଅଛ ତମେ? ଆଦ୍ୟା, ଶୁଣ, ମୋ ସହିତ ଏମିତି ମଜାକ କରନି ଆଦ୍ୟା।" ପୁରା ପୁରା ଡରିକି ଚିଲେଇବାକୁ ଲାଗିଛନ୍ତି ଏପଟ ସେପଟ। ତ ଏପଟେ ପାଣିକୁ ଡେଇଁ ପଡ଼ିଛନ୍ତି ମଲ୍ଲିକାଙ୍କର ଯେ ପ୍ରେମିକ। ସେ କହିଛନ୍ତି, "ମୋତେ ଯେମିତି ହେଲେ ଏ ସ୍ତ୍ରୀ ଲୋକକୁ ବଞ୍ଚେଇବାକୁ ପଡ଼ିବ," କହିକି ସେ ପହଁରିକି ଯିବାକୁ ଲାଗିଛନ୍ତି। ଏପଟେ କିଛି ଲୋକ ଆସିକି ଅଂଶକୁ କହିଛନ୍ତି, "ଆଜ୍ଞା ସାର୍, ସେ ସ୍ତ୍ରୀ ଲୋକ ନା କ'ଣ ନା, ସେ ନଦୀକୁ ପଡ଼ିଯିବାର ଆମେ ଦେଖିଲୁ ନିଜେ।" ଏହାପରେ ଅଂଶ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ବହୁତ ଡରି ଯାଇଛନ୍ତି। ଚିଲେଇବାକୁ ଲାଗିଛନ୍ତି, "ଇଏ କ'ଣ କହୁଛ ତମେ?" ଏହାପରେ ସେମାନେ କହିଛନ୍ତି, "ସାର୍, ସେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ନା, ଆମକୁ ଲାଗୁଛି ସିଏ ଆଉ ବଞ୍ଚି ନଥିବେ।" ଏହାପରେ ଅଂଶ କହିଛନ୍ତି, "ସିଏ ମୋ ସ୍ତ୍ରୀ ଆଦ୍ୟା," କହିକି ଚିଲେଇକି ଦୌଡ଼ି ଯିବାକୁ ଯାଉଛନ୍ତି ଡେଇଁବା ପାଇଁ, ତାଙ୍କୁ ସେ ପିଲା ଦୁଇ ଜଣ ଧରି ଦେଇଛନ୍ତି। କହିଛନ୍ତି, "ସାର୍, ସାର୍, ଆପଣ ଇଏ କ'ଣ କରୁଛନ୍ତି? ବହୁତ ଗଭୀର ପାଣି, ଆପଣ ଏଠୁ ଡେଇଁଲେ ବହୁତ ଅସୁବିଧା ହେବ ସାର୍।" ତ ଏହାପରେ ଅଂଶ କହିଛନ୍ତି, "ଛାଡ଼ୁନ କାହିଁକି ମୋତେ? ମୁଁ କହିଲି ପା ମୋତେ ଛାଡ଼। ଭାଇମାନେ, କାହିଁକି ମୋତେ ଛାଡ଼ୁନ?" ତ ସେମାନେ ଯେମିତି ଛାଡ଼ି ନାହାନ୍ତି, ଅଂଶ ଚିଲେଇକି କାନ୍ଦିବାକୁ ଲାଗିଛନ୍ତି। ମଲ୍ଲିକା ଦୌଡ଼ିକି ଆସି କହିଛନ୍ତି, "ଅଂଶ, କ'ଣ ହେଲା ତମର? କାହିଁକି ଏତେ ଜୋରେ ଚିତ୍କାର କରୁଛ? ତମ ଚିତ୍କାର ଶୁଣିକି ମୁଁ ଏଠିକୁ ଆସିଲି। କ'ଣ ହେଇଛି ଅଂଶ?" ଅଂଶ କାନ୍ଦି କାନ୍ଦି କହୁଛନ୍ତି, "ଆଦ୍ୟା, ଆଦ୍ୟା ଛାତ ଉପରକୁ ତଳୁ ଖସି ପଡ଼ିଛନ୍ତି ନଦୀରେ।" ତ ଏହାପରେ ସେ ଲୋକମାନେ କହିଛନ୍ତି, "ମ୍ୟାଡ଼ାମ୍, ସାର୍କୁ ସମ୍ଭାଳନ୍ତୁ। ସେ ମ୍ୟାଡ଼ାମ୍ ତ ଆଉ ବଞ୍ଚି ନଥିବେ। ସାର୍ ଯେମିତି ହେଉଛନ୍ତି, ଇଏ ବି ଆଉ ବଞ୍ଚିବାକୁ ଚାହୁଁନାହାନ୍ତି।" ଏହାପରେ ଅଂଶ କହିଛନ୍ତି, "ନାଇଁ, ମୋ ଆଦ୍ୟାଙ୍କର କିଛି ହେଇନି। ମୋ ଆଦ୍ୟା ଏଇଠି ଅଛନ୍ତି। ମୁଁ ମୋ ଆଦ୍ୟାଙ୍କୁ ଖୋଜିକି ପାଇବି। ଛାଡ଼ ମୋତେ।" ମଲ୍ଲିକା କହିଛନ୍ତି, "ଅଂଶ, ନିଜକୁ ସମ୍ଭାଳ ପ୍ଲିଜ୍।" ଅଂଶ କହିଛନ୍ତି, "ଛାଡ଼ ମୋତେ।" କାନ୍ଦିକି ପୁରା ଚିଲେଇଛନ୍ତି, "ମୋତେ ମୋ ଆଦ୍ୟା ପାଖକୁ ଯିବାର ଅଛି।" କହିଛନ୍ତି, "ମୋ ଆଦ୍ୟା କୁଆଡ଼େ ବି ଯାଇନାହାନ୍ତି, ଏଇଠି ଅଛନ୍ତି," କହିକି ଛାଟିକି ହାତ ସେ ସେଠାରୁ ଦୌଡ଼ିକି ପଳେଇଛନ୍ତି। ଏହାପରେ ମଲ୍ଲିକା କହିଛନ୍ତି, "ଓ ଗଡ଼୍, ଯଦି ଅଂଶ ନଦୀ କୂଳ ଆଡ଼କୁ ଯାଉଛନ୍ତି, ଯଦି ଆଦ୍ୟା ତାକୁ ମିଳିଯାଏ, ତାହେଲେ ମୋତେ କିଛି କରିବାର ଅଛି।" ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବାର ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।